What disgusting you are doing, you fucking illiterate kukuda. You don't have any simple sadharan জ্ঞাନ. You can't able to see me. ମୁଁ ଏଠି ଶୋଇଛି with my ଛୁଆ peacefully. You are coming and doing କକ୍ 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 near to my କାନ ପାଖ. ବାଳ ଗାଣ୍ଡି ମରିବୁ ରେ. ଜାଣିପାରୁନୁ ବୋଧେ ଏଇଟା ଡିସେମ୍ବର ମାସ ଚାଲିଛି, ଆଗକୁ ନୂଆ ବର୍ଷ ବଡ଼ଦିନ ଅଛି. କେତେଥର ତତେ କହିଛି ଏମିତି ଖୋଲା ମେଲାର ବୁଲ ନା ଡିସେମ୍ବର ମାସରେ ଖାସ କରିକି. କାହିଁକି ନା ଟୁକା ମାନେ ସବୁ ଚାରିଆଡ଼େ ପିକନିକ୍ କରୁଛନ୍ତି. ତୁ ଏମିତି ଖୋଲା ମୋଲାର ବୁଲୁଥିବାରେ ଦେଖିବେ ଯଦି ତତେ ଧରି ନେଇକି ତ ବଳି ପକେଇକି ବିରିୟାନୀ ନହେଲେ ଚିକେନ୍ ଲେଗ୍ ପିସ୍ କରିକି ଖାଇଦେବେ ରେ. ବେ ଅଭଦ୍ର ନୁଚିକି ରହ. ଯଦି ବଞ୍ଚିବାର ଚାହୁଁଛୁ ତ ନିଜ ଗାଣ୍ଡି ବଞ୍ଚେଇକି ଭାଡ଼ି ଭିତରେ ନୁଚିକି ରହ. ନହେଲେ ଅବେଳର ଅକାଳରେ ଜୀବନଟା ପଳେଇଯିବ. ଟୁକା ମାନେ ଧରିକି ତ ବିରିୟାନୀ କରିକି ଖାଇଦେବେ ରେ. ବୁଝିପାରୁଛୁ ନା ନାଇଁ? ବୁକାଚୁଦା ଭଳିଆ ଚାହୁଁଛି କି ସେ ଭାଇ? ଯା ସେତେବେଳୁ ଛିଡ଼ା ହେଇକି ଚାହୁଁଛି ଏକ ମ୍ୟାଓ.